ସେବେ ମେଡିକାଲ କଲେଜର ଅଧ୍ୟକ୍ଷ ତଥା ୟୁରୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଦତେଶ୍ୱର ହୋତାଙ୍କ ପିତୃ ବିୟୋଗ, ଡାକ୍ତର ହୋତାଙ୍କ ପିତା ଚିତ୍ତରଞ୍ଜନ ହୋତାଙ୍କର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 96 ବର୍ଷ ବୟସ ହୋଇଥିଲା। ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିଲେ। 1986 ମସିହାରେ ଉପସଚିବ ଭାବେ ଅବସର ଗ୍ରହଣ କରିଥିଲେ। ମୃତ୍ୟୁବେଳକୁ ଡକ୍ଟର ହୋତାଙ୍କ ସହ ବଡ଼ ପୁଅ ଗୋଧନେଶ୍ୱର ହୋତା ଓ ସାନ ପୁଅ ରାଜେଶ୍ୱର ହୋତା ମଧ୍ୟ ଉପସ୍ଥିତ ଥିଲେ। ସ୍ୱର୍ଗତ ହୋତା ସୋନପୁର ଜିଲ୍ଲାର ତେଲଣ୍ଡା ଗ୍ରାମରେ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ପରେ ତାଙ୍କ ମରଶରୀରକୁ ନିଆଯାଇ ପୁରୁଣା ଭୁବନେଶ୍ୱରସ୍ଥିତ ଗରାବୁଡ଼ୁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବଡ଼ ପୁଅ ଗୋଧନେଶ୍ୱର ହୋତା ମୁଖାଗ୍ନି ଦେଇଛନ୍ତି। ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ଓ ଆତ୍ମୀୟ ସ୍ୱଜନ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟବ୍ୟାପୀ ବୁଲିବୁଲି ଦୁର୍ଗମ ଅଞ୍ଚଳରେ ରାଜ୍ୟର ବଛାବଛା ଡାକ୍ତର ବିଶେଷଜ୍ଞଙ୍କୁ ନେଇ ଚିକିତ୍ସା ସୁବିଧା ଯୋଗାଇଥିବା ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ସ୍ୱର୍ଗତ ହୋତା ଥିଲେ ଅଧ୍ୟକ୍ଷ।